ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କଲା ସ୍ୱାମୀ। ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହେଲା ସ୍ତ୍ରୀ। ଚୌଦ୍ୱାର ଖୋର୍ଦ୍ଧା ସାହିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଆର୍ଥିକ ଅବସ୍ଥାକୁ ନେଇ ପାରିବାରିକ କଳହ ସୃଷ୍ଟି ହୋଇଥିଲା, ତେବେ ଏହି କଳହରୁ ସ୍ୱାମୀ ନିଜ ସ୍ତ୍ରୀ ମୁଣ୍ଡରେ କଇଁଚି ଭୁସି ଦେଇଥିଲା। ଘଟଣା ଅନୁସାରେ ଖୋର୍ଦ୍ଧା ସାହିର ଫକୀର ସାହୁ ଦର୍ଜି କାମ କରି ଆସୁଥିଲେ, ତେବେ ଅଭାବ ଅନଟନରୁ ପାରିବାରିକ କଳି ସବୁବେଳେ ଲାଗି ରହୁଥିଲା। ତେବେ ଗତକାଲି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିଥିବା ବେଳେ ଫକୀର ନିଜର ସ୍ତ୍ରୀ ବାସନ୍ତୀ ସାହୁଙ୍କ ମୁଣ୍ଡରେ କଇଁଚି ଭୁସି ଦେଇଥିଲା। ଘଟଣାସ୍ଥଳରେ ବାସନ୍ତୀ ବେହୋସ ହୋଇ ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ବାସନ୍ତୀଙ୍କୁ ବଡ଼ ମେଡିକାଲ ପଠାଯାଇଥିବା ବେଳେ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚ ଫକୀର ସାହୁଙ୍କୁ ଥାନାକୁ ନେଇ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।